ଟିଏ କରିଦେଇ ପଦ୍ମାବତୀ ଆଉ ଦୀନବନ୍ଧୁ ଦିନ ପ୍ରତ୍ୟେକ ଦିନ ଦୀନବନ୍ଧୁ ଭିକ୍ଷା କରିବାକୁ ବଡ଼ଦାଣ୍ଡକୁ ଯାଆନ୍ତି ହେଲେ ଜଗାକୁ ଭାରି ଭଲ ପାଆନ୍ତି ଏତେ ଦୁଃଖରେ ଥାଇ ମଧ୍ୟ କେବେ କୋଉ ଦିନ ଜଗାକୁ ସେ ବାକି ଭକ୍ତ ସିଏ ନା ଦେଖନ୍ତୁ ଆଜ୍ଞା ସମୟ ସବୁଦିନ ଆଜ୍ଞା ସମାନ ଥାଏ ପ୍ରତ୍ୟେକ ଦିନ ସେଦିନ ଦୀନବନ୍ଧୁ ଯାଆନ୍ତି ଆଜ୍ଞା ମନ୍ଦିରକୁ ଏମିତି କିଛି ଦିନ ଗଲା ପରେ ପ୍ରଭୁଙ୍କ ମନରେ କାହିଁକି ଗୋଟେ ଦୟା ହେଇଛି ବୋଲେ ଇଚ୍ଛା ମୟ ଇଚ୍ଛା କେ ହବା ଅଛି ଜାଣି କେ ଇଚ୍ଛାରେ ପୃଥିବୀ ହେଉଛି ଆତଜାତ ସେ ଇଚ୍ଛା ମୟ ଇଚ୍ଛା କେ ବା ଜାଣିବ ସେଇ ଆଜ୍ଞା ତ ଗୋଟିଏ ଅଘଟଣ ଘଟିଛି ଆଜ୍ଞା ଜଣେ ଖୁଣ୍ଟିଆ ସେବକଙ୍କର ଆଜ୍ଞା ମୃତ୍ୟୁ ହେଇଛି ଖୁଣ୍ଟିଆ ସେବକଙ୍କର ମୃତ୍ୟୁ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଭୁ ଜଗାଙ୍କର ସେବା କରିବା ପାଇଁ ସତୀଶୀ ନିଯୋଗ ସେବକ ମାନେ ଆଜ୍ଞା ଅଛନ୍ତି ସେଇ ସେବକ ମାନଙ୍କ ଭିତରୁ ଖୁଣ୍ଟିଆ ସେବକ ଜଣେ ସେବକ ଆପଣମାନେ ସମସ୍ତେ ଜାଣିଛନ୍ତି ଖାଲି ମନେ ପକେଇ ଦଉଛନ୍ତି ଖୁଣ୍ଟିଆ ଡାକ ଦେଲା ବହଟି ବିଜେ ହେଲା ଖୁଣ୍ଟିଆ ଡାକ ଦେଲା ଜଗାର କ୍ଷେତ୍ରରେ ଖୁଣ୍ଟିଆ ସେବକଙ୍କର ଆଜ୍ଞା ମୃତ୍ୟୁ ହେଇଛି ବଡ ପଣ୍ଡା ମାନେ ସମସ୍ତେ ବସି ବିଚାର ବିମର୍ଶ କଲେ କାହାକୁ ଆମେ ଖୁଣ୍ଟିଆ ସେବକ ଭାବରେ ନିଯୁକ୍ତି କରିବା ମୀମାଂସା ମିଳିଲା ନାହିଁ ସେଦିନ ରାତ୍ରରେ ବଡ ପଣ୍ଡା ଶୋଇଛନ୍ତି ହେ ବଡ ପଣ୍ଡା ଶୁଣ ପ୍ରତ୍ୟେକ ଦିନ ମୋର ଶ୍ରୀମନ୍ଦିରକୁ ଜଣେ ଭକ୍ତ ଆସେ ନାମ ହଉଛି ତାର ଦୀନବନ୍ଧୁ ଭିକାରୀ ଭକ୍ତି ତାର ତମେ କଳନା କରିପାରିବ ସେଇ ଦୀନବନ୍ଧୁକୁ ତମେ ଖୁଣ୍ଟିଆ ସେବକ ଭାବରେ ନିଯୁକ୍ତି କର ସେଇ ଦୀନବନ୍ଧୁକୁ ଖୁଣ୍ଟିଆ ସେବକ ଭାବରେ ନିଯୁକ୍ତି କର ପ୍ରଭାତ ହେଲେ ଦୀନବନ୍ଧୁ ଆସିବେ ସେତିକି ବେଳେ ତମେ ତାକୁ ନିଯୁକ୍ତି କରିବ ପ୍ରଭାତ ହବ ନିକଟରେ ବଡ ପଣ୍ଡା ଆଜ୍ଞା ବସୁଛନ୍ତି ଶ୍ରୀମନ୍ଦିର ନିକଟରେ ସେତେବେଳେ ଆସିବ ଖୁଣ୍ଟିଆ ସେବକ ପ୍ରଭାତ ହବ ପ୍ରାଚୀ ଦିଗଳୟ ରତଣ୍ଡ ଏବେ ସୁବର୍ଣ୍ଣ ମୟୂଖ ଅର୍ଥ କରିବା ମୋର ମନେ ବୋଲେ ପ୍ରାଚୀ ଦିଗ୍ବଳୟ ଭେଦି ବାରଦଣ୍ଡ ସୁବର୍ଣ୍ଣ ମୟୂଖ ପରଶେ ପ୍ରାଚୀ କହିଲେ ପୂର୍ବ ଦିଗ
ପୂର୍ବ ଦିଗର ବଳୟକୁ ଯେତେବେଳେ ଭେଦ କରି ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ ନାରାୟଣ ଉଦୀୟମାନ ହେଲେ ଉଦ୍ଭାସିତ ହୁଏ ଦେଖାଗଲେ ଯେହ୍ନେ ନବବଧୁ ସତିକି ନୂଆ ବୋହୂ କିଏ ଜଣେ ଆସିଲା କି ହେଲା କଣ ତମ କହିଲେ ଅନ୍ଧାରକୁ ଦୂରୀଭୂତ ହେଇଗଲା ଆଲୋକରେ ଏ ସାରା ପୃଥିବୀ ଖେଳିଗଲା ଯାହା ପୁରାତନ ସଙ୍ଗୀତରୁ ପଦଟିଏ କହିଲେ ଇଏ ପୂର୍ବ ଦିଗେ ফাটিলা সিন্দুরা রে উইলানি পাহাতিয়া তারা রে উইলানি পাহাতিয়া তারা রে উইলানি পাহাতিয়া তারা প্রভাত হয়েছি প্রত্যেক দিন পরি সেদিন দীনবন্ধু যাই পৌঁছি গলে সিংহদ্বার নিকটরে প্রণাম করুছন্তি ধরি পকাইলে বড় বড় হাত বলে দীনবন্ধু তবে ধন্য হয়ে গেল দীনবন্ধু তবে ধন্য হয়ে গেল তুমি আশ্চর্য হইকি চাহিছি দীনবন্ধু আশ্চর্য হইকি চাহিছন্তি हे महाशय हे गोसाई कौन होइछि काहेकि एमिति आपण कहउछथि ना प्रभु जगतर नाथ जगन्नाथकर निर्देश होइछि तमे ताकरी सेवारे नियुक्त हेकि रहिबो खुशी हेइ गला आनंद आसु बहि बहि जाऊ कोटि प्रभु एते दिन परे मो डाक आपण सुनिले प्रभु झर झर बहि जाए नयनरु एवे नयनारु नीरा तते अबाता बणिरा अमानिया घर एवे अमानिया घर कहि गला सेदिन दीनबन्धुको आखिरु धार धराई लुह प्रभु एते दिन पर आपण लीला कले ना सेई दिन ठरु आज्ञा दीनबंधु प्रभु को पाखरे नियुक्ति हेई रहिले खुटिया सेवक भाबरे बाबा आउ भिक्षा करिबा को गले नहीं नहीं प्रभु को आशीर्वाद मिला काहे कि जिबे रहिले आज्ञा जते बेले प्रभु को प्रसाद लागी हेई सारला परे गोटे गोटे पारुष मिले सेई पारुष नहीं तो स्वामी स्त्री दी जण आनंद चली जान एमिति किछि दिन आगे बीती जाई दिनकर घटना से प्रत्येक दिन परी दीनबंधु आज्ञा से दिन गोटे पारुष नहीं आज्ञा घरे पहुंचली डाक छाड़िले पद्मावती पद्मा हे पद्मा पद्मावती आ शुणुना आश्चर्य हो गला दीनबंधु कौन है कहीं शुणु कौन असुविधा ଯେତେବେଳେ ଘର ଭିତରେ ପ୍ରବେଶ କରି ଦେଖୁଛନ୍ତି ପଦ୍ମାବତୀ ଶୋଇଛନ୍ତି କହି କହି ହେଇ କାନ୍ଦୁଛନ୍ତି ବହି ଯାଉଛି ଲୁହ ଆଖିରୁ ଡାକିଦେଲେ ପଦ୍ମା ତମେ କାନ୍ଦୁଛ ପଦ୍ମା କାହିଁକି କାନ୍ଦୁଛ କହିଲା ସ୍ୱାମୀ ସେ କଥା କହିବି ତୁ ଆଜି ଜଗାକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଇଥିଲି ହେଲେ ଜାଣନ୍ତି ସ୍ୱାମୀ ବ୍ରାହ୍ମଣ ଗୋସାଇ ମାନେ ଭାଗବତ ପଢୁଥିଲେ ମୁଁ ସେଠି ଟିକେ ଭାଗବତ ଶୁଣିଲି ହେଲେ ଗୋଟିଏ ପଦ ସେ କହିଲେ ଯେ ହେଲେ ମୁଁ ବୁଝିପାରିଲିନି ନା ତମେ ଭାଗବତ ଶୁଣିଥିଲ ହେଲେ ବୁଝିପାରିଲନି ଆଚ୍ଛା ସେ ପଦଟା ମନ ଅଛି ନା ହଁ ମନ ଅଛି ନା କହିଲ ପଦଟା କହୁଛନ୍ତି ପଦ୍ମାବତୀ ବୃକ୍ଷ କାମିନୀ ଫଳ ଫଳେ Sabi tawag
ବୃକ୍ଷ କାମିନୀ ଫଳ ଫଳେ ପବିତ୍ର ହୁଅନ୍ତି ଯଥା କାଳେ। ନା ତମେ ଏଇ କଥା ବୁଝିପାରିଲ ନା? ଶୁଣ, ବୃକ୍ଷ କହିଲେ ଗଛ, କାମିନୀ କହିଲେ ନାରୀ। ଯଦି ବୃକ୍ଷ ଗୋଟେ ନାରୀ ହୁଏ ତାହେଲେ ସେ ବୃକ୍ଷରେ ଯେତେବେଳେ ଫଳ ଧରେ ସେତେବେଳେ ସେ ବୃକ୍ଷ ପବିତ୍ର ହୋଇଯାଏ। ଠିକ ସେହିପରି ଭାବରେ ତଦ୍ରୁପ ଯେତେବେଳେ ଗୋଟେ ନାରୀ ତା ଗର୍ଭରେ ସନ୍ତାନ ଧାରଣ କରେ ସେତେବେଳେ ସେ ନାରୀ ପୁରା ପବିତ୍ର ହୋଇଯାଏ ରେ। ବିବାହିତା, ଅବିବାହିତା ନୁହଁ, ବିବାହିତା ହବା ଦରକାର। ଏବେକାର କଥା କାହିଁକି ଆଉଛ? ଛାଡ଼, ଫେରି ଆସ। କହିଲେ ସେତିକି ବେଳେ ଗୋଟେ ନାରୀ ପବିତ୍ର ହେଇଯାଏ ଯେତେବେଳେ ସେ ତାର ଗର୍ଭରେ ଗୋଟେ ସନ୍ତାନ ସନ୍ତତିକୁ ଧାରଣ କରେ। ଆଚ୍ଛା, ନାରୀ କହି ଅପନା ଦେବୀ କହିଲା ପୁରା ଧିକ ନାରୀ ଜନ୍ମ ଭବେ ସନ୍ତାନ ଯା ନାହିଁ। ସଂସାରର ସୁଖ ଖାଉନା କାହିଁକି, କୋଳରେ ଯଦି ଗୋଟେ ସନ୍ତାନଟିଏ ନାହିଁ ସତ ଧିକି ସେ ନାରୀର ଜୀବନକୁ। ବାଙ୍କା ଦାସ କଣ କହିଲେ? କହିଲେ ତୁମେ ଅଷ୍ଟଳଙ୍କାର ପିନ୍ଧିଥିବ ଏ ମନ ରାଖିବର ପାଇଥିବ। ତୁମେ ଅଷ୍ଟଳଙ୍କାର ପିନ୍ଧିଥିବ ମନ ରାଖିବର ପାଇଥିବ। କୋଳରେ ନଥିଲେ ସୁଯୋଗ୍ୟ ସନ୍ତାନ, କୋଳରେ ନଥିଲେ ସୁଯୋଗ୍ୟ ସନ୍ତାନ, କୋଳରେ ନଥିଲେ ସୁଯୋଗ୍ୟ ସନ୍ତାନ, କୋଳରେ ନଥିଲେ ସୁଯୋଗ୍ୟ ସନ୍ତାନ। କୁଆଡ଼କୁ ସିଏ ପାଉଛି ନା, କୁଆଡ଼କୁ ସିଏ ପାଉଛି। କୋଟି କୋଟି ଟଙ୍କା ଥାଉ, ଅଷ୍ଟ ଅଳଙ୍କାର ଯେତେ ପିନ୍ଧିଥାନ୍ତୁ ନା କାହିଁକି ଆପଣ ମାନେ, ଯଦି କୋଳରେ ସନ୍ତାନ ସନ୍ତତି ଟିକେ ନାହିଁ ସେ ନାରୀ ଜନ୍ମ ସତ ଯେ ବୋଲେ ପୁତ୍ର ପୌତ୍ର ବୋଲି ଯାର ଦେଖି ନାହିଁ ଆଖି। ବାକି ନୁହେଁ ସେ ତାକୁ କାଟ ବୋଲି ଲାଖି। ଯିଏ ପୁତ୍ର ପୌତ୍ର ତା ଜୀବନରେ ଦେଖିଲି ଯୋଉ ନାରୀ ସେଟା ତାର ଆଖିରୁ ଆସି ହଉଛି କାଚ ବାଟି। ଯାଉ ଟୀକା ଗୋବିନ୍ଦ ଚନ୍ଦ୍ର କଣ କହିଲେ? ବୋଲେ ଇଏ ଅପୁତ୍ରିକ ନାରୀ ସାହାନକୁ ଗହଲେ ଥରେ ମାରୁ ବୋলাই। ଏ ଅପୁତ୍ରିକ ନାରୀ ସେ ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟ ପାକ କଲା ଗଇ। ସେଇଠି କହିଲେ ପଦ୍ମାବତୀ ସ୍ୱାମୀ ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଲାଣି, କୋଳରେ ମୋର ସନ୍ତାନ ସନ୍ତତିଟିଏ ନାହିଁ। ହେଲେ ମଣିଷ ଜୀବନଟା କଣ ମୋର ବ୍ୟର୍ଥ? ମୁଁ କଣ ସାର୍ଥକତା ଅର୍ଜନ କରିପାରିବିନି? ମୋ ନାରୀ ଜନ୍ମ ସାର୍ଥକ ହବନି ସ୍ୱାମୀ? ହାତ ଯୋଡ଼ିଦେଲା ସ୍ୱାମୀକି, କହିଲା ହେ ସ୍ୱାମୀ ଗୋଟେ କଥା କହିବି, ମୋ କଥା ଟିକେ ଆପଣ ଶୁଣିବେ? ଆପଣ ଟିକେ ଜଗାକୁ କୁହନ୍ତୁ, ଆପଣ ଚାହିଁଲେ ମୁଁ ମା ହେଇପାରିବି, ମା ହେଇପାରିବି। ଆପଣ ଟିକେ ଜଗାକୁ କହନ୍ତୁ ସେ ମୋ କୋଳରେ ଗୋଟେ ସନ୍ତାନଟିଏ ଦେବେ, ମୋ ନାରୀ ଜୀବନ ହେଇ ମୋର ଧନ୍ୟ ହେଇଯିବ, ଧନ୍ୟ ହେଇଯିବ, ସାର୍ଥକ ହେଇଯିବ। ସେମିତି ଆଜ୍ଞା ଖାଦ୍ୟ ପାର୍ଶ୍ୱଟିଏ ଥୁଆ ହେଇଛି, ନା ଖାଇଛନ୍ତି ପତି, ନା ଖାଇଛନ୍ତି ପତି, ସେଇଠୁ ଆଜ୍ଞା ଆଉ କେହି ଖାଇନାହାନ୍ତି। ସେମିତି ଥୁଆ ହେଇଛି ଖାଦ୍ୟ ପାର୍ଶ୍ୱ। ସେଇ ସ୍ଥାନରୁ ସଙ୍ଗେ ସଙ୍ଗେ ଚାଲିଲେ ଦୀନବନ୍ଧୁ। ମେଘନାଦ ପାଚେରୀର ପଶ୍ଚିମ ଆଣ୍ଠେଇ ପଡ଼ି ଡାକିଲେ, ସାହସ ପାଉନି ଆଗକୁ ଯିବା ପାଇଁ, ଜୀବନରେ କେବେ କିଛି ମାଗିନି ଜଗାକୁ, ଆଜି କେମିତି ବା ମାଗିବି? ଆଣ୍ଠେଇ ପଡ଼ିଲେ, ସାହସ ପାଉନି। କହିଲେ ଜଗାରେ ଦେଖନ୍ତୁ ଆଜ୍ଞା ଭକ୍ତର ଡାକ କେମିତିକା। କହିଲେ ଜଗାରେ ଗୋଟେ କଥା କହିବି ରେ ଜଗା।
ଜୀବନରେ ମୁଁ ତତେ କିଛି ବି ମାଗିନି ରେ, ହେଲେ ଆଜି ବି ମାଗୁନି। ଦେଖନ୍ତୁ ଆଜ୍ଞା, ଆଜି ବି ମାଗୁନି, ହେଲେ ଜାଣିଛୁ ଜଗା ଗୋଟେ କଥା, ମୋ ସ୍ତ୍ରୀ କଣ ଟିକେ ତା ମନରେ ଆଶା କରିଛି ରେ ଜଗା, ତୁ ଟିକେ ତା ଆଶା ପୂରଣ କରିଦିଅନ୍ତୁନି। ଯେତେବେଳେ ଏତିକି କଥା କହିଯାଇଛି ଦେହ ତାର ପ୍ରକମ୍ପିତ ହେଇଗଲା। ବିଚାର କରୁଛି ମୁଁ କଣ କଲି କେତେ ବଡ ଭୁଲ କରିଦେଲି। ଜୀବନରେ ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଜଗାକୁ କିଛି ମାଗିନି, ହେଲେ ସ୍ତ୍ରୀର କଥାରେ ମୁଁ ମାଗିଦେଲି, ସହି ପାରିନି ଆଜ୍ଞା। ସଙ୍ଗେ ସଙ୍ଗେ ଅଚେତ ଅବସ୍ଥାରେ ପଡିଗଲା। ସେମିତି ପଡିଗଲା ସେଇ ପଶ୍ଚିମ ପଟର ପାଚେରୀ ନିକଟରେ ପଡି ରହିଛି। ଭକ୍ତର ଡାକ ଆଜ୍ଞା କଣ ଭଗବାନ ଶୁଣିବେନି? ସେ ତ ଭକ୍ତ ଭାବରେ ବନ୍ଧାରେ, ଭକ୍ତ ଜୀବନ ଧନ, ସେ ତ ଭକ୍ତ ଭାବରେ ବନ୍ଧାରେ, ସେ ତ ଭକ୍ତ ଜୀବନ ଧନ। ଆଉ ତୁ ତାହାକୁ ଖୋଜିଲେ ସେ ତତେ ଖୋଜଇ, ତାକୁ ଖୋଜିଲେ ତାଙ୍କର ନାହିଁ ମନ। ସେ ତ ଭକ୍ତ ଭାବରେ ବନ୍ଧାରେ, ସେ ତ ଭକ୍ତ ଜୀବନ ଧନ। ଆଉ ସିଏ ତ ସାଗର ଉତ୍ତାର ଲହରୀ, ସିଏ ନଦୀ ଝର ଉତ୍ତାର ଭଉରୀ। ତାର ଭଉରୀ, ସିଏ ନଦୀ ଜଳ, ତାର ଭଉରୀ। ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହାସିଲେ ହସେ, ତୁ କାନ୍ଦିଲେ କାନ୍ଦେ। ସିଏ କରୁଦତ ତନରେ, ପୁରା କର ନାହିଁ ମନ। ସେ ତ ଭକ୍ତ ଭାବରେ ବନ୍ଧାରେ, ସେ ତ ଭକ୍ତ ଜୀବନ ଧନ। ଭକ୍ତର ଭାବଗ୍ରାହୀ ହଉଛି ସିଏ। ଯେତେବେଳେ ଭକ୍ତ ଡାକିଛି ତା କଥା କଣ ସିଏ ଶୁଣିବନି? ଶୁଣିବେ ନା? ସେଦିନ ଆଜ୍ଞା ଅଚେତ ହେଇ ପଡିଛନ୍ତି ଦୀନବନ୍ଧୁ, କେହି କୁଆଡେ ଚାଲିଗଲେ, ସମସ୍ତେ ଚାଲିଗଲେ ଆଜ୍ଞା। ମନ୍ଦିରଟା ସୁନସାନ, ରାତି 2ଟା କି 3ଟା ହବ। ହଠାତ୍ ଗୋଟେ ଘଟଣା ଘଟିଲା। ବୋଲେ କୁଆ କୁଆ ଶବ୍ଦ ହେଲା, ଆରେ କୁଆ କୁଆ ଶବ୍ଦ ହେଲା, ଗଭୀରା ଭିତର ନିଦ୍ରା ଭାଙ୍ଗିଗଲା। ହଠାତ୍ କୁଆ କୁଆ ଶବ୍ଦ ହେଲା, ରତ୍ନବେଦୀ ନିକଟରେ କୁଆ କୁଆ ଶବ୍ଦ ହେଲା। ତା ତ ଜ୍ଞାନ ନିଦ୍ରା ଭାଙ୍ଗିଗଲା ଦୀନବନ୍ଧୁଙ୍କର। ଆଉ ହଠାତ୍ ନିଦ ଭାଙ୍ଗିଗଲା। ଇଏ ରାତି ଅଧରେ କଣ ଶିଶୁର କ୍ରନ୍ଦନ ସ୍ୱର, ଟିକେ କାନେଇଲେ, ଦେଖିଲେ ଶବ୍ଦ କେଉଁଆଡୁ ଭାସି ଆସୁଛି। ଶବ୍ଦକୁ କାନେଇ କାନେଇ ଚାଲିଲେ। ଆଉ ଜାଣିଛନ୍ତି ଗୋଟିଏ ପରେ ଗୋଟିଏ କବାଟ ଫିଟି ଯାଉଛି। ପହଞ୍ଚି ଗଲେ ଠାକୁରଙ୍କ ନିକଟରେ, ଦେଖୁଛନ୍ତି ଗୋଟିଏ ଛୋଟିଆ ଶିଶୁଟିଏ ଶୋଇଛି, ନାଇନାର ଲାଗିଛି, ରକ୍ତ ଲାଗିଛି। ଛୋଟିଆ ଶିଶୁଟି ଆଜ୍ଞା ପଡିଛି। ଆନନ୍ଦିତ ହେଇଗଲେ, ହାତ ଯୋଡ଼ିଦେଲେ ଜଗାରେ, ଜଗା, ଆରେ ମୁଁ ଜାଣିଛି ରେ, ଆରେ ଏ ପିଲାଟାକୁ ତୁ ନେଇଛୁ, ପିଲାଟାକୁ ତୁ ସୃଷ୍ଟି କରିଛୁ, ନେଇଯିବି, ତୋ ସ୍ତ୍ରୀକୁ ଧରେଇ ଦେବି। ଦେଖେ ତତେ ଦେଇଛି ରେ, ମୋ ଜଗା ତତେ ଦେଇଛି। ଆନନ୍ଦିତ ହେଇଯାଇଛି ଦୀନବନ୍ଧୁ। ପିଲାକୁ ଆଜ୍ଞା ଧରିଲା, ତୋଳେଇଲା। ଯେତେବେଳେ ବାହାରୁଛୁ ଯିବା ପାଇଁ, ଶବ୍ଦ ହେଲା ଗମ୍ଭୀରା ଭିତରୁ। କଣ ହେଲା? ହେ ଦୀନବନ୍ଧୁ ରହିଯା ରହିଯା ରହିଯା, ଚମକି ପଡିଲା। ହଠାତ୍ ଶବ୍ଦ ଶୁଣି ଚମକି ପଡିଲା ଦୀନବନ୍ଧୁ। ଦୀନବନ୍ଧୁ ଟିକେ ପଛକୁ ଚାହିଁଲା, କେହି ନାହାନ୍ତି। ଶବ୍ଦ ଶୁଣି ଶୁଣ ଦୀନବନ୍ଧୁ, ପିଲାଟାକୁ ନେଇକି ଯା, କିଛି କହିବାର ନାହିଁ। ହେଲେ ଜାଣିଛୁ କଣ?
ଏ ପିଲାକୁ ତୁ ନେଇକି ଯିବୁ ହେଲେ ଆଜିଠାରୁ ଏ ସ୍ଥାନରେ ଆଉ ତୁ ରହିବୁନି ଆଉ ଏ ସ୍ଥାନରେ ଜାଗା ନାହିଁ ଆଉ ଯଦି ଏ ସ୍ଥାନରେ ରହିବୁ ତୁ ମତେ ପାଇବୁନି କି ପିଲାକୁ ପାଇବୁନି ହାତ ଯୋଡ଼ିଦେଲା ଲୁହ ବହି ଯାଉଛି କହିଲା ହେ ପ୍ରଭୁ କାହିଁକି ଏତେ ବଡ ଶାସ୍ତି ମତେ ଦଉଛନ୍ତି କଣ ଅପରାଧ କରିଛି ନା ତୋ ଶରୀରରେ କାମନା ଭାବ ଜାଗ୍ରତ ହେଲା ବାବା ବୋଲେ କାମନାରେ ଯିଏ ଡାକଇ ପ୍ରଭୁ ବହୁତ ଦୂରେ ଯିଏ ଡାକଇ ପ୍ରଭୁ ତାହା ପାଖରେ ତୋର ଶରୀରରେ କାମନା ଭାବ ଜାଗ୍ରତ ହେଇଛି ତୁ ଏ ସ୍ଥାନ ଛାଡି ଚାଲି ଯା ଯଦି ଏ ସ୍ଥାନରେ ରହିବୁ ମତେ ପାଇବୁନି କି ପିଲାଟାକୁ ପାଇବୁନି କୁଆଡେ ଯିବ ପ୍ରଭୁ ବାଟ ବତେଇ ଦେଲେ ବୋଲେ ପଦ୍ମାବତୀକୁ ଘେନିଣ ବେଗେ ତୁ ହି ପଳା ବେଗେ ତୁ ହି ପଳା ଏବେ ବେଗେ ତୁ ହି ପଳା ପଦ୍ମା ଘରର ଠିକଣା ଘରର ଠିକଣା ପଦ୍ମା ଘରର ଠିକଣା ନେଇକି ଚାଲିଛି କଟକ ଜିଲ୍ଲାର ତିଳକଣା ଗ୍ରାମରେ ରହିଲେ ଚାଲି ରାତି ପାଇବା ପୂର୍ବରୁ ତ ସ୍ତ୍ରୀକି ନେଇ ପଳେଇଲେ କଟକ ଜିଲ୍ଲାର ତିଳକଣା ଗ୍ରାମରେ ଆଜ୍ଞା ରହିଲେ ପୁଅକୁ ନେଇ ଯାହା ହଉ ସମୟ ତ କାହାକୁ ଅପେକ୍ଷା କରେନି ଦିନ ପରେ ଦିନ ସମୟ ଗଡି ଚାଲିଛି